ଆଜି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ବୃଦ୍ଧା ମହିଳା ଅତି ସିରିୟସ୍ ଅବସ୍ଥାରେ ଆସି ଆଡମିଟ୍ ହୋଇଥିଲେ। ତାଙ୍କୁ 2 ଦିନ ଭୀଷଣ ଜ୍ୱର ହୋଇଥିଲା ଏବଂ ତାହା ତାଙ୍କ ହାର୍ଟକୁ ଏଫେକ୍ଟ କରିଥିଲା। ଡକ୍ଟର ତାଙ୍କୁ କାଜୁଆଲିଟିରେ ଦେଖି ରୁମ୍ ନମ୍ବର 28ରେ ଆଡମିଟ୍ କରିବା ପାଇଁ କହିଥିଲେ। ସେଠାରେ ସେ ପ୍ରାୟ 1 ଘଣ୍ଟା ରହିବା ଭିତରେ ଅନେକ ଯନ୍ତ୍ରଣା ପାଇଥିଲେ। ତାଙ୍କ ପାଖରେ ତାଙ୍କର ବୃଦ୍ଧ ସ୍ୱାମୀ ଦେଖି ବ୍ୟସ୍ତ ହୋଇପଡ଼ି ତାଙ୍କୁ ଆଶ୍ୱାସନା ଦେଉଥିଲେ। ମାତ୍ର ପ୍ରାୟ 1 ଘଣ୍ଟା ଧରି କୌଣସି ଡକ୍ଟର ଆସିନଥିଲେ। ବାରମ୍ବାର ଯାଇ ଡାକିବା ପରେ ଜଣେ ନର୍ସ ଆସି ଇଞ୍ଜେକ୍ସନ୍ ଦେବା ମାତ୍ରେ ସଙ୍ଗେ ସଙ୍ଗେ ସେ ପ୍ରାଣ ହରାଇଥିଲେ। ଏହା ଉପସ୍ଥିତ ସମସ୍ତ ରୋଗୀମାନଙ୍କୁ ଆଚମ୍ବିତ କରିଦେଇଥିଲା। ରୋଗୀ ଜଣକ ବହୁତ ଗୁରୁତର ଅବସ୍ଥାରେ ଥିଲେ। ତେବେ ପ୍ରଶ୍ନ ଉଠୁଛି, ଏତେ ସିରିୟସ୍ ରୋଗୀଙ୍କୁ ଡକ୍ଟର କାହିଁକି ସ୍ୱତନ୍ତ୍ର ୱାର୍ଡକୁ ରେଫର କରିନଥିଲେ? କାହିଁକି ଏତେ ସମୟ ଧରି କୌଣସି ଡକ୍ଟର କିମ୍ବା ନର୍ସ ଆସିନଥିଲେ? କ୍ୟାଜୁଆଲିଟି ଭିତରେ ଏଭଳି ଜଣେ ଗୁରୁତର ରୋଗୀଙ୍କୁ ପରୀକ୍ଷା କରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ନା ଥିଲା ଡେଫିବ୍ରିଲେଟର, ନା ଅକ୍ସିଜେନ୍ କନ୍ସେଣ୍ଟ୍ରେଟର। ଏଭଳି ଗୁରୁତର ହାର୍ଟ ପେସେଣ୍ଟକୁ ତତ୍କ୍ଷଣାତ୍ ପରୀକ୍ଷା କରାଯାଇ ସ୍ୱତନ୍ତ୍ର ୱାର୍ଡକୁ ରେଫର କରାନଯାଇ କାହିଁକି ସାଧାରଣ ୱାର୍ଡରେ ଅପେକ୍ଷା କରିବା ପାଇଁ ପଠାଯାଇଥିଲା, ଯାହାଫଳରେ ଜଣେ ନିରୀହ ବୃଦ୍ଧାଙ୍କ ଜୀବନ ଚାଲିଯାଇଥିଲା। ଏବେ ଡକ୍ଟର କ'ଣ କହୁଥିଲେ ଯେ ବସେଇଥିଲେ ଏତେ ସମୟ ଧରିକି ଆପଣଙ୍କୁ କ'ଣ କହିଥିଲେ ଡକ୍ଟର? ଡକ୍ଟର କିଛି କହିଲେନି, ସେ କାଲି କାଗଜ ହେଲେ ଖାଲି କରିକି କହିଲେ ଆଉ କ'ଣ କହିଥିଲି କିଛି କହିଲା। ସେ କହିଲେ ଦେଖିବୁ ସାଙ୍ଗେ ସାଙ୍ଗେ ଦେଖିଲେ ସାଙ୍ଗେ ସାଙ୍ଗେ ତାପରେ ହେଠୁ ଦେଲେ ଇଞ୍ଜେକ୍ସନ୍ କୋଉଠି ପିଚାରେ ଦେଲେ? ନା ପିଚାରେ ଦେଲେ ଦେଲେ ଆଭ୍ୟଣାରେ ଦେଲେ ଯେ ଯୋଉଠି ସାଲାଇନ୍ ଲାଗିଛି ସେଠି ଦେଲେ। ଦେଲା ପରେ ତାପରେ ଡାକ୍ତର ହେଲେ ମୁଁ କହିଲି କି ସଦା ହେଉଛନ୍ତି ଏମିତି ମୋଠୁ କହିକି ହେଉଛନ୍ତି, ସେ କହିଲେ ନାଇଁ ହେଇଛି ହେଉଛନ୍ତି ତ। ତାପରେ ସାଙ୍ଗେ ସାଙ୍ଗେ ଯିବା ହେଲେ ହବ।